हरी है राधा माधव ये भव सागर उद्धार कर रहे प्रभु उद्धार कर ए मा मा सातानी बसीच उठी बस जोर पाऊनी अरे शखारी बुढ़ा तमे तमर तो ढेर दिन है देखा ना आगे मुझे पानी दियो माँ तुम शुशुरी मो हंसा उड़ी हाँ हाँ आ चैत मास हो खरा उठिले बैशाख ज्येष्ठ आगु को आहुरी अच्छी मा एक कांथरे जो सब चित्र कराई चिता लिखाई सब कौन पाई मा तमे तो आसुन जानिबो केमिति गला मगुसुर सान सात बाहा सान सात हाँ सात पुओ से तो एक बड़ा बेसी के सन मुझे तांकु केबे देखिनी मा केमिति देखिबो से तो कटक रही पढ़ुचंती बरस को दी थर आसंती खरा छुट्टी रे आउ दशहरा को सांताणी लगेले पुओ को उणीसी पुरी कोड़ी है चलिला पाठपढ़ कौन मिलबो चाकरी तो करिवार नाही बाहा करिबो कौन बुढ़ा हेले खोजा लोड़ा कर झियो ठीक हेला बड़ कनिया बोली बाहा पुआणी एका थर के सारी देले किए कथाटा होगा बा खीरी खजा डाली भात मो कपाल जो संख्या बराद दबा लगे तुमको ढेर खोजा पड़ा फी मस थर कि दि थर गोहरी दाण में तुम डाक सुबे ठिकना बेलू तुम देखा ना कहीं आसुन जे कि कहून जे कौन कह मो दुख कथा क्या कह गला मगुसुर तुम कांथर सिना चिता लेखा है हेले गला मगुसुर आम गाँ मशाणी मो झीर चिता जलुला से गोटे बोली झी चार वर्ष माँ मला ताकू काखे शखा झुड़ी मुंडे गाँ गाँ बोली कते कष्ट मणिष कर बड़ है जहाँ सतीक रखी थी से अंटिलानी जे गाँव रमी माणी ताकू बिकी भांगी दे
ता बाहागर करी थी रोग भावि था मो कपाल मंद नुह शाशु ननद गंजना दे बर आड़ आखिरे चाहिए झील मोर कन्या खाई बरसटा भी पूरलानी राति अधर चलीगला सकल शाशुघर लोक मला दिहट प्राणी मो घर सामन पकईदे चलीगले बाप निज हाथ झील को जाली शंखा गढ़ीबा द्वार द्वार बोली शंखा बिकिबा सब छाड़ी देली हेले पेटर भोकटा बैरी हेला मा दुख सुख कथा से कौन बुझिब से पेट चाखंड के पई जहाँ सब शंखा थिला ताको रुंडे कुंडे पुणी बिकिया पई चली आसिली खंड गाँ जी पड़ो गप जोड़ी कि अरे शखारी पु तमेंज हाँ माँ शोष लगे पा पी दुख सुख हो माँ जिते बड़े दुआर को आई केमुख ही फेरनी शुणिली नुआ बो साणी आई शखा नबनी तमें दांडटारे बस गप मेलदे तुम शखा कौन बिक्री छड़ा बो साणी नुआ आसी सी कौन बाहर को आसबे आस भर को आस चल आस्ते मोसा आस तम पसरा खोल बुढ़ा पु खोलु बो साणी डाक ना हाउ चारु चारु बो साणी की डाकिदेलु मुकुंद कचरा आसी ए बूढ़ा मिनिपट को लाज कौन मो बो साणी आसमान तार शखा अच्छी नाई मा रंग झिली मिली बौल फुलिया मोर आसमान तार दरकार भावी जीवन से संख्या के तमें जिते बड़े कह आसंता रज को तुम्हारे निश्चय आसमान तार संख्या गढ़ी आणवि आज किसी नवनी माँ कौन नेबी
ଯାହା ତମ ଇଚ୍ଛା। ଆଚ୍ଛା ମା, ମୁଁ ତମ ହାତ ପାଇଁ ଶଙ୍ଖା ବାଛିଦେଲେ ପିନ୍ଧିବ? ମନା କରୁନି ମା। ହାତ ବଢ଼ାଅ ମା, ମୁଁ ବାଛିଦିଏ। ଏ ବୁଢ଼ା ପୁଅଟାକୁ ନାଜ କରୁଛୁ ମା? ମୁଁ ପୁରା ତମର ବୁଢ଼ା ପୁଅ, ପୁଅକୁ ନାଜ କରନ୍ତି ନା? ବାହ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା, ହାତ ବଢ଼ାଅ ଗୋ ବୋଉ ସାନ୍ତାଣୀ। ଚୁଳା ପରି ନରମ ହାତରେ ସଖା ପିନ୍ଧିବାକୁ ଡର ଲାଗୁଛି ମା। ଆରେ ଏଠି କ'ଣ କରୁଛ ସବୁ? ମୁକୁନ୍ଦ ଶଙ୍ଖାରେ ଆସିଥିଲା ଯେ ବୋହୁ ସାନ୍ତାଣୀ ଶଙ୍ଖା ନଉଥିଲେ। ଜୁହାର ମା ସାନ୍ତାଣୀ। କ'ଣ ଶଙ୍ଖା ଦେଲ? ହଁ, ମୁଠାଏ ନେଲେ, ଚୂର୍ଣ୍ଣ ଟିପି। ଦାମ କେତେ? ଶଙ୍ଖା ମୁଠାଏର ଦାମ କେତେ ହବ ମା? କେତେ ଦେବି କହୁନା। ମୋ ମାଠୁ କ'ଣ ମୁଁ ଦାମ ନେବି? କିଲୋ ମା କ'ଣ କିଲୋ? ଇଏ ପରା ବୋହୁ ସାନ୍ତାଣୀଙ୍କର ପୁଅ ହେଇଛି। ଆଚ୍ଛା ହଉ ହଉ, ଏଇଥରକ ଦାମଟା ନେଇଯାଅ, ଆରଥରକ ବରଂ ଖାଲି ଦେଇଯିବ, ତମେ ଗରିବ ଲୋକ। ନାଇଁ ନାଇଁ ମା ସାନ୍ତାଣୀ, ମୁଁ ଦାମ ନେବିନି, ମୁଁ ମୋ ମାଆକୁ ଦେଇଛି, ଶଙ୍ଖା ମୁଠେ ଦେଇଦେଲେ ମୁଁ ଗରିବ ହେଇଯିବିନି ମା। ଆରେ ଶୁଣ ଶୁଣ। ନାଇଁ ମା, ମୋତେ ମାଫ କରନ୍ତୁ ମା, ମାଫ କରନ୍ତୁ। କାହିଁକି ଏତେ ଜିଦ କରୁଛୁ କହିଲୁ? ଏତିକିରେ କାନ୍ଦି ପକେଇଲୁ? କାନ୍ଦିନି କାନ୍ଦିନି, ତୋ ଶ୍ୱଶୁର ଘର ଖବର ପଠେଇଲେଣି, କାଲି ସକାଳୁ ଯେମିତି ହଉ ତତେ ପଠେଇ ଦେବାକୁ ପଡ଼ିବ। ମୁଁ ସବାରି ବହିନା ଦେଇ ଆସିଛି, କାଲି ଭୋରୁ ଭୋରୁ ଆମ ଦୁଆରେ ଆଣି ସେ ପହଞ୍ଚିବ। ଆସମାନ ତାରା ସଂଖ୍ୟା ଗଢ଼ିବାକୁ 15 ଦିନ ଲାଗିବ। ସମୁଦୁଣି କହି ପଠେଇଥିଲା ଏଥର ତୋ ସାଙ୍ଗରେ ସୁନାର ଚମ୍ପାକୁଡ଼ି ହାରଟେ ପଠେଇବା ପାଇଁ। ଏତେ ପଇସା ମୁଁ କାହୁଁ ପାଇବି? ପଛପଟ ବାଡ଼ି ଖଣ୍ଡକୁ ବିକିଦେଲି, ସେତିକିରେ ଚମ୍ପାକୁଡ଼ି ହାରଟେ କଢ଼ିଛି। ସେଇ ଚମ୍ପାକୁଡ଼ି ହାର ପିନ୍ଧି କାଲି ସବାରିରେ ବସି ତୁ ଶାଶୁ ଘରକୁ ଯିବୁ। ଯାଇ ପହଞ୍ଚୁ ପହଞ୍ଚୁ ଚମ୍ପାକୁଡ଼ି ହାରଟା ବେକରୁ କାଢ଼ି ନେବେ। ନଣନ୍ଦଟେ ଅଛି ନା, ତା ବର ଘରୁ ଦେଖିବାକୁ ଆସିଥିଲେ, ଖବର ପଠେଇଛନ୍ତି 5 ଭରି ସୁନା ସାଙ୍ଗକୁ ଚମ୍ପାକୁଡ଼ି ହାର। ତାହେଲେ ତୋ ବେକରେ ସେ ହାରଟା ରହିବନି? ନିଅନ୍ତୁ, ସବୁ ନେଇଯାଆନ୍ତୁ, ହେଲେ ମତେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତେ। ଗଲା ବରଷକ ଭିତରେ ଗୋଟେ ଦିନ ବି ସୁଖ ଶାନ୍ତିରେ କଟିଲାନି, ସବୁବେଳେ ଶାଶୁ ନଣନ୍ଦଙ୍କ ଗଞ୍ଜଣା, କଥା କଥାକେ କଣ୍ଟା, ଚାଉଣୁ ଆସୁଣୁ ଗେରସ୍ତଙ୍କର ବିଧା ଚାପୁଡ଼ା ଗାଳି। ସବୁଦିନ ସମାନ ଥାଇନି ମଣି, ଆଖି ବୁଜି ଦାନ୍ତ ଚିପି ପଡ଼ି ରହିଥିଲେ, ଦିନେ ସୁଖର ଦିନ ଦେଖିବୁ।
ନଣନ୍ଦ ପର ଘରେ ବୁଝିବ, ଶାଶୁର ବଳ ବୟସ ହଟିବ, ଦିନେ ସେ ତୋରି ହାତ ଟେକାକୁ ଅନେଇ ରହିଥିବ। ଆଉ ତମ ଜୋଇ ତାଙ୍କ ଆଖିରେ ମୁଁ କାଳୀ ଅସୁନ୍ଦରୀ। ଏକଥା ଜୋଇ କହୁଛି, ତୋ ମଇଳା ଦେହଟାକୁ ସେ ଦେଖିପାରିଲା, ସଫା ମନଟା ଦେଖିପାରିଲାନି, ତୋ କଳା ଚମଡ଼ା ତା ଆଖିରେ ପଡ଼ିଲା, ହେଲେ ତୋ କଳା ଘୁମର ଆଖି ଦୁଇଟା ତା ଆଖିରେ ପଡ଼ିଲାନି। ସବୁବେଳେ ଖାଲି ଛି ଛି ଦୂର ଦୂର ମାର ମାର, ଖାଉରା ବିଲଠୁ ରାତିରେ ପରିକିଆ ବିଲୁଆ ଭୁକିବା ଯାଏ, ଖାଲି କାମ ଆଉ କାମ। ଟିକେ ଧକ୍କା ମାରିବାକୁ ବସି ପଡ଼ିଲେ ଶାଶୁ ନଣନ୍ଦଙ୍କ ଜିଙ୍ଗାସ, ଡରି ଡରି ବିଛଣାକୁ ଯିବାକୁ ହୁଏ, କାଳେ ତାଙ୍କ ନିଦ ଭାଙ୍ଗିଯିବ, କେତେ ସହିବି ବାପା। ବାପା ତମେ ମତେ ଆସମାନ ତାର ଶଙ୍ଖା ଗଢି ଦିଅ। ସେ ଶଙ୍ଖା ସେଠିକା ପଡ଼ିଶା ଘରର ବୋହୁ ଦିନେ ମତେ ପୋଖରୀ ତୁଠରେ କହୁଥିଲା, ଆସମାନ ତାର ଶଙ୍ଖା ନାହିଁ ଘରେ କୁଆଡ଼େ ସମସ୍ତେ ସୁଖ ପାଇବେ। ବାଇଆଣୀଟା, ଦୁନିଆରେ ଯେତେ ଶଙ୍ଖାରି ଅଛନ୍ତି ଶଙ୍ଖା ବିକିବା ପାଇଁ ସେମିତି କହିଥାନ୍ତି। ମୁଁ ତ ଗାଁ ଗାଁ ବୁଲି ଡାକ ଛାଡ଼େ, ମା ମାନେ ବହୁ ସାନ୍ତାଳୀ ମାନେ ଇଏ ହେଉଛି ଆସମାନ ତାରା, ମାନେ ଆକାଶର ତାରା, ୟାକୁ ପିନ୍ଧିଲେ ବରକୁ କାନିରେ ବାନ୍ଧିବ, ଇଏ ହେଉଛି ରଙ୍ଗ ଝିଲେରି, ଇଏ ହାତରେ ଥିଲେ ରଙ୍ଗ ଚହଟିବ, ଆଉ ଇଏ ହେଉଛି ବିଛା ମାଳିଆ, ୟାକୁ ନାଇଲେ ଅହିଷୁ ଲକ୍ଷ୍ମୀ ହବ। ତୋ ଆସମାନ ତାର ଶଙ୍ଖା ଦରକାର ତ? ଠିକ ଅଛି, ତତେ କାଲି ଶାଶୁଘରକୁ ପଠେଇ ଦେଲା ପରେ ସେ ଶଙ୍ଖା ମୁଁ ଗଢ଼ିବି। ଆଜିଠୁ ଗଣି ଗଣି 15 ଦିନ ପରେ ସେ ଶଙ୍ଖା ତୋ ପାଖରେ ପହଞ୍ଚିଯିବ, ହେଲା? ମଉସା, ବୋ ମଉସା, ଶୋଇ ପଡ଼ିଲଣି କି? ନା ଶୋଇନି। ତାହେଲେ ପିଣ୍ଡାଟାରେ ବସିଛ କାହିଁକି? ରାତି କେତେ ହେଲାଣି ଜାଣିଛ? ଆରେ ପସରାଟା ବେଡ଼ି ଥୁଆ ହେଇଛି, ତା ମାନେ ଫେରି କରି ଆସି ଏଇଠି ବସିଯାଇଛ, ଘର ଭିତରକୁ ଯାଇନ? ଥକି ପଡ଼ିଛ ମଉସା? ଥକି ପଡ଼ିବି କାହିଁକି, ମୁଁ କ'ଣ ଆଜି ନୂଆ କରି ଫେରି କରୁଛି। ତାହେଲେ ଉଠ, ଘର ଭିତରକୁ ଯିବା। ହଁ, ଘର ଭିତରକୁ ଯିବା, ବୁଝିଲୁ ବନମାଳୀ? ମୋ ଝିଅଟା ଚାଲିଗଲା ପରେ ମୁଁ ଯେମିତି ମାଟିରେ ମିଶି ଯାଇଥିଲି, ତୁ ସେତେବେଳେ ମୋ ପାଖରେ ଠିଆ ହୋଇନଥିଲେ ମୋର ଯେ କ'ଣ ହେଇଥାନ୍ତା। ସେଦିନଠୁ ଆଜି ଯାଏ ତୁ ମୋ ବୋଝ ବହି ଚାଲିଛୁ। ତମକୁ ମୁଁ କେତେ ଥର କହିଛି ମଉସା, ସେ କଥାଟାକୁ ମୁଁ ଆଗରେ କହିବନି, ସେମିତି କହିଲେ ଯାହା ବା ଆସୁଛି ଆଉ ତମ ଘରକୁ ମୁଁ ଜମା ଆସିବି। ନାଇଁ ନାଇଁ, ଆଉ ସେ କଥା ମୁଁ କହିବିନି, ଆଉ ଜମା କହିବିନି, ଚାଲ ଯିବା। ମଉସା, ଓ ମଉସା, ତମର ଆଜି ନିଶ୍ଚୟ ଗୋଟାଏ କିଛି ହେଇଛି, ଯୋଉଠି ବସିଛ ଘୁମି ବସିଛ। ହାରାମଣି ମରିବା ଦିନଠୁ ମୋର ଯେମିତି କ'ଣ ହେଇଯାଇଥିଲା, ହେଲେ ଆଜି ଆଜି କ'ଣ? ବିକ୍ରମପୁର ଗାଁ ଏଠୁ 5 କୋଶ ବାଟ, ଜାଣିଛୁ? ହଁ, ସେଇଠୁ କ'ଣ ହେଲା? ଶଙ୍ଖା ଫେରି କରି କରି ମୁଁ ସେ ଗାଁ ଭିତରକୁ ଚାଲିଯାଇଥିଲି, ଅନାଦି ମହାପାତ୍ର ସେଠାକାର ଜମିଦାର, ତାଙ୍କର ପୋଇଲି ପରିବାର ସମସ୍ତେ ମୋଠୁ ଶଙ୍ଖା କିଣିଛନ୍ତି, ହେଲେ ଆଜି ଯାହା ଦେଖିଲି। କ'ଣ ଦେଖିଲା? ଜମିଦାର ଘର ବୋହୂକୁ ହାଲି ବାହା ହେଇଛି, ଶଙ୍ଖା କିଣିବ ବୋଲି ମୋ ସାମ୍ନାରେ ଆସି ଠିଆ ହେଇଗଲା, ମୁଣ୍ଡରେ ଓଢ଼ଣା ପଡ଼ିଥିଲା, ଓଢ଼ଣା ଖୋଲିଦେଲା ବେଳକୁ ହାରାମଣି।
କଣ ଦେଖିବାକୁ ସେ ତମ ଝିଅ ପରି? ନା, ସେ ମୋ ଝିଅ ପରି ମୋଟେ ନୁହଁ। ତା ମୁହଁ, ନାକ, ଦେହ, ରଙ୍ଗ କିଛି ବି ମୋ ଝିଅ ପରି ନୁହଁ। ହେଲେ ତା ଆଖି ଦିଟା ସେମିତି ଭୁଲୁ, ସେମିତି ଆଖି ପତା, ସେମିତି ଢଳ ଢଳ ଡୋଳା, ଯେମିତି ଟିକିଏ ଉଖାରି ଦେଲେ ଲୁହ ନିକିଡ଼ି ଆସିବ। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି ରେ ବନମାଳୀ। ସେଇ ଆଖି ଦିଟା ମୁଁ ଆଖି ଆଗରେ ବି ନାଚି ଉଠୁଛି। ମୋତେ ଯେମିତି ଲାଗୁଛି ସେଇ ନୁହଁ, ମୁଁ ହାରାମଣି ମୁଁ ଆଗରେ ଆସି କହୁଛି, ବାପା ମୋର ଆସମାନ ତାର ସଂଖ୍ୟା ଦରକାର, ବାପା ମୋର ଆସମାନ ତାର ସଂଖ୍ୟା ଦରକାର, ବାପା ମୋର ଆସମାନ ତାର ସଂଖ୍ୟା ସକାଳୁ ସକାଳୁ କିଏ ଡାକ ପକେଇଛ? ତମ ଝୁଅ କଣ ହେଲା? କାଲି ରାତିରେ କଣ ଟିକେ କଳି ତକରାଳ ଲାଗିଲା, ପନିର ମଞ୍ଜି ଖାଇଗଲା। କଣ କହିଲ? ମୋ ଝୁଅ, ମୋ ଝୁଅ! ଘର ଲୋକ ଭୋରୁ ଭୋରୁ ମୋତେ ଡାକି କହିଲେ, ମୁର୍ଦ୍ଦାରଟାକୁ ନେଇଯା, ତା ବାପ ଜିମା ଦେଇଦେବୁ। ମିଛ କହୁଛ, ତମେ ସବୁ ମିଛ କହୁଛ, ତମେ ମିଛ କହୁଛ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲାଣି, ଆଉ ଏବେ କିସ ଛଡ଼ାଇବ ହେ, ଆଉ ଏବେ କିସ ଛଡ଼ାଇବ ହେ। ସଂସାର ଯେ କରାଇ ଆସ, ଧାଏ ସିନା ସେ ତୁମ୍ଭ ପାସ, ସକଳ ଭରସ ଜର ତୁଟିଲାଣି, କିସ ବୋଲି ତାକୁ ଡରାଇବ ହେ, କିସ ବୋଲି ତାକୁ ଡରାଇବ ହେ। ସେ ଚଣ୍ଡାଳା ଗୁଡ଼ାକ ମୋ ଝିଅଟାକୁ ମାରିଦେଲେ, ମୁଁ ବି ବାପ ହେଇ ତା ଅଳି ପୂରା କରିପାରିଲିନି। ତାର ଖୋଲା ଆଖି ଦିଟା ସବୁବେଳେ ମୋ ଚାରିପଟେ ଘୁରି ବୁଲୁଥିଲା। ହେଲେ ଆଜି ବିକ୍ରମପୁରର ଜମିଦାରଙ୍କର ବୋହୁ ସାହାଦିନୀକୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ତାରି ଆଖି ଭିତରେ ମୋ ଝିଅ ଲୁଚି ରହିଛି। ସେ ବି ମୋତେ ଆସମାନ ତାର ସଂଖ୍ୟା ମାଗିଛି ବନମାଳୀ। ଏଥର କିନ୍ତୁ ମୁଁ ହାରିବିନି, ଏଥର ରଜବେଳକୁ
ନିଶ୍ଚୟ ମୁଁ ଆସମାନ ତାର ଶଙ୍ଖା ତା ହାତରେ ପିନ୍ଧେଇଦେବି। ହଁ ବର୍ଣ୍ଣମାଳି, ମୁଁ ନିଶ୍ଚୟ ଆସମାନ ତାର ଶଙ୍ଖା ତା ହାତରେ ପିନ୍ଧେଇଦେବି। ହାତ ଠାରି ଲୋଭ ଦେଖାଇ ଡକ ନାଟ ଦେଖିବା ପାଇ ସିଂହଣ କରୁଛ ଆହୁରି ଥରେ କି ନକ ଘସି କାନ ମୋଡ଼ାଇବ ହେ ନକ ଘସି କାନ ମୋଡ଼ାଇବ ହେ। ଶଙ୍ଖା ଶଙ୍ଖା ନବ ଶଙ୍ଖା ରଙ୍ଗ ଝିଲିରି ବଉଳ ଫୁଲିଆ ପିତାମାଳିଆ ଶଙ୍ଖା ନବ ଶଙ୍ଖା ଶଙ୍ଖା ନବ ଶଙ୍ଖା ଆସମାନ ତାର ଶଙ୍ଖା ଅଛି। ବାପା, ତମେ ମୋତେ ଆସମାନ ତାର ଶଙ୍ଖା ଗଢ଼ି ଦିଅ। ସେ ଶଙ୍ଖା ସେଠିକା ପଡ଼ିଶା ଘରର ବୋହୁ ଦିନେ ମୋତେ ପୋଖରୀ ତୁଠାରେ କହୁଥିଲା, ଆସମାନ ତାର ଶଙ୍ଖା ନାହିଁ ଘରେ କୁଆଡ଼େ ସମସ୍ତେ ସୁଖ ପାଇବେ। ବିକ୍ରମପୁରର ଜମିଦାରଙ୍କର ବୋହୁ ସାଆନ୍ତାଣୀଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ତାରି ଆଖି ଭିତରେ ମୋ ଝିଅ ଲୁଚି ରହିଛି। ସେ ବି ମୋତେ ଆସମାନ ତାର ଶଙ୍ଖା ମାଗିଛି ବନବାଳୀ। ଏଥର କିନ୍ତୁ ମୁଁ ହାରିବିନି, ଏଥର ରଜ ବେଳକୁ ନିଶ୍ଚୟ ମୁଁ ଆସମାନ ତାର ଶଙ୍ଖା ତା ହାତରେ ପିନ୍ଧେଇଦେବି। ହଁ ବନବାଳୀ, ମୁଁ ନିଶ୍ଚୟ ଆସମାନ ତାର ଶଙ୍ଖା ତା ହାତରେ ପିନ୍ଧେଇ। ହଁ, ଦେଖି ଦେଖି ହାତଟା ଦେଖି ଟିକେ ଆଲୁଟା ତେଜି ଦେଲ। ହଁ, ଟିକେ ଜୀବଟା ଜୀବଟା ହଁ ଜୀବଟା ଟିକେ ଦେଖି ଆଉ ଟିକେ ଜ୍ୱର କେତେଦିନ ହେଲା ହେଲାଣି? ସାତ ଆଠ ଦିନ ହବ ଅଛାଡ଼ ଜ୍ୱର, ତା ସାଙ୍ଗକୁ ରାତି ସାରା କାଶ। ନାଡ଼ି କହୁଛି ବାତ ପିତ କଫ ସବୁ ଏକାଠି ମିଶି ଯାଇଛି, ରୋଗୀର ଅବସ୍ଥା ସଙ୍ଗୀନ। ମୋର ମରିବାକୁ ଡର ନାହିଁ କବିରାଜେ, ହେଲେ ଗୋଟେ କାମ ମୋର ଅଧା ରହିଯାଇଛି। ମୁଁ ଜଣକୁ କଥା ଦେଇଛି, ତା ଆଗରୁ ମୁଁ ମରିପାରିବିନି କବିରାଜେ, ମରିପାରିବିନି। ତମେ ମରିବାକୁ ଚାହିଁଲେ ତମକୁ ଛାଡ଼ୁଛି କିଏ? ଏ ବୈଦ୍ୟ କବିରାଜ ଏସବୁ ଜମ ପାଖରୁ ରୋଗୀକି ଛଡ଼େଇ ଆଣୁଛନ୍ତି, ତମେ ତାରି ଆପଣରେ ପଡ଼ିଛ, ଯିବ କୁଆଡ଼େ? କସ୍ତୁରୀ ଘଟିତ ମକରଧ୍ୱଜ ବଟିକା ରଖିଛି, ମୋଉ ସାଙ୍ଗରେ ଖଲିକିରି ପାନି ଦେଇଦେଲେ ଝାଡ଼ି ଝୁଡ଼ି ହେଇକି ବିଷୟରେ ରୋଗୀ ଉଠିକିରି ବସିବ। ଚାରି ପାନ ଔଷଧ ମୁଁ ପଠେଇ ଦେଉଛି, ଆଜି ରାତିରେ ପାନେ ଦେବ, କାଲି ସକାଳୁ ପାନେ, କାଲି ରାତିରେ ପାନେ, ପରଦିନ ପାନେ ଔଷଧ ଦେଇକିରି ମୋତେ ଖବର ଦେବ ରୋଗୀର ଅବସ୍ଥା କେମିତି ଅଛି। ହଁ, ତା ନହେଲେ ପାଣି ଔଷଧ ଦେବା ଆଉ କ'ଣ ଅଛି? ହଁ, ମୁଁ ଛାଡ଼ି ଦେଇ ଆସିବି। ନାଇଁ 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 ନାଇଁ, ଦରକାର ନାହିଁ ଦରକାର ନାହିଁ, ମୁଁ ଏଇ ଗାଁରେ ଆଉ ଜଣେ ରୋଗୀକି ଦେଖିବାର ଅଛି, ତା ପାଖରୁ ଲଣ୍ଠନଟେ ମାଗିକି ଚାଲିଯିବି ଆଉ କ'ଣ, ଯାଉଛି। ବନମାଳୀ ବନମାଳୀ, କ'ଣ କୁହ, ରଜ ଆଉ କେତେ ଦିନ ରହିଲା? ଢେର ଦିନ ଅଛି, ଏବେ ତ ବୈଶାଖର ଅଧା ଅଧି, ଜ୍ୟେଷ୍ଠ ମାସ ଗୋଟାକ ଅଛି, ତାପରେ ଯାଇ ରଜ। ସେତେବେଳକୁ ମୁଁ ଭଲ ହେଇଯାଇଥିବି ତ, ପନ୍ଦର ଦିନ, ମୋର ମାତ୍ର ପନ୍ଦର ଦିନ ଦରକାର। ତମେ ଟିକେ ଶୋଇରୁହ, ମୁଁ ଯାଇ ତୁମ ଖାଇବାଟା ଦେଖେ। ବନମାଳୀ, ଆକାଶରେ ମେଘ ଅଛି ନା?
ନା ତାହେଲେ ଆକାଶ ସାରା ତାରା ଛାଇ ଯାଇଥିବ ସେଇ ତାରାମାନଙ୍କ ଭିତରୁ ମୁଁ ମୋ ଆସମାନ ତାରାକୁ ଖୋଜିବି ମୁଁ ମୋ ଆସମାନ ତାରାକୁ ଖୋଜିବି ଆସମାନ ତାରାକୁ सखी बतायन पासे पक्षीटिए आसी काने काने गला कही सखी बतायन पासे पक्षीटिए आसी काने काने गला कही श्याम बंधु तोरा निश्चय आसीबे मनौणा कर सखी बतायन पासे पक्षीटिए आसी काने काने गला कही सखी सी न आसिले दिन बही जाए राति जाए देख पाही सखी सी न आसिले दिन बही जाए राति जाए देख पाही तांक पथ चाहि तांकु तनाई किछि आउरु चुनाई सखी बतायन पासे तमें कांदुथिलो कांदिबि काहिकि आखिरे कौन गोटे पड़गला ना ସବୁ ଆଲୁଅ ଗୁଡ଼ା କମେଇ ଦେଇ କୋଉ ଚିନ୍ତାରେ ବୁଡ଼ି ଯାଇଛ ଯେ ବସ ବୁଝିଲ ଅକ୍ଷି ତୃତୀୟା ଆଉ ଦିନ ପନ୍ଦରଟା ବାକି ରହିଲା ଏଯାଏ ଆମ ଅଧା ବିଲକୁ ହଳ ଯାଉନି ଫଗୁଣ ଚୈତ୍ର ମାସ ଭିତରେ ଅସରାଏ ବର୍ଷା ହୋଇଯାଇଥିଲେ ମାଟିରେ ପାଗ ହୋଇଥାନ୍ତା ମୁଲିଆମାନେ କହୁଛନ୍ତି ଜମିରେ ହଳ କାଟୁନି ଗଲା ବର୍ଷ ଭଲ ଫସଲ ହୋଇନଥିଲା ପ୍ରଜାମାନଙ୍କୁ ଖଜଣା କେମିତି ମାଗିବି ସେଇ କଥା ଭାବୁଛି ଇଆଡ଼େ ଲାଟବନ୍ଦୀ ପାଖେଇ ଆସିଲାଣି ସବୁବେଳେ ଜମିଦାରୀ ଆଉ ଚାଷ ଏଇସବୁ ଚିନ୍ତାରେ ବୁଡ଼ି ରହିଲା ଏଣିକି ଘର ଆଡ଼େ ଟିକେ ନଜର ଦିଅ କ'ଣ ନଜର ଦେବି ବୋହୁକୁ ଦେଖିଲେଣି ତା ମୁହଁକୁ ଆଉ ଚାହିଁ ହେଉନି କେତେ ଖୋଜି ଖୋଜି ସୁନା ନାକି ବୋହୁଟାକୁ ଘରକୁ ଆଣିଥିଲ ତାଡ଼େ ଟିକେ ଚାହ କଳା କାଠ ପଡ଼ିଯାଇଛି କାହିଁକି ତାର କ'ଣ କିଛି ଅଭାବ ରଖିଛି ମୁଁ ଶାଢ଼ୀ ଗହଣା ଆୟ ଅଳଙ୍କାର କେଉଁଥିରେ ତା ଋଣା ଭଲ କଥା କହୁଛ ତମେ ଏଇସବୁ ମିଳିଗଲେ କ'ଣ ଗୋଟେ ସ୍ତ୍ରୀର ମନ ବୁଝିଯିବ ଆଉ କ'ଣ ଦରକାର ସେ କଥା କହୁନା ତମ ମନକୁ ପଚାର ବାହାଘର ଛଅ ମାସ ବିତିଗଲା ତମ ପୁଅ ଦିନକ ପାଇଁ ଘରକୁ ଆସିଛି ସାତ ମଙ୍ଗଳା ସାରି ଯାଇଛି ଯେ ଯାଇଛି ପୁଣି ଗଲାବେଳେ ମୋତେ କହିକି ଯାଇଛି ବୋହୁ ଚାହୁଁଥିଲି ପରା ବୋହୁ ଆଣିଦେଲି ଏଣିକି ଆଉ ମୁଁ ପାଠପଢ଼ାରେ ବିବାଦ କରିବୁନି ପୁଅ କାହାର ତମେ ତ ଏମିତି ହସିବ ସାରା ଦୁନିଆର ଲୋକ କ'ଣ ଆଉ ପାଠ ପଢ଼ୁନାହାନ୍ତି ତା ବୋଲି ଏମିତି ଦୁନିଆ ଭାସିଗଲେ ବି ସେ ପାଠ ବହିରୁ ମୁହଁ ଉଠେଇ ଚାହିଁବୁନି ବୁଝିଲା ରଜନୀ ଆମ ବଂଶରେ ସମସ୍ତେ ଅପାଠୁଆ ବା ଦରପାଠୁଆ ଥିଲେ ଭାବୁଥିଲେ ଜମିଦାର ଆଉ ସମ୍ପନ୍ନ ଲୋକଙ୍କର ପାଠପଢ଼ା କ'ଣ ଦରକାର
ଖାଲି ଅକ୍ଷର ଚିହ୍ନିଲେ ଆଉ ହର ଗୁଣା ଫେଡ଼ା ମିଶା ଏତକ ଶିଖିଗଲେ ହେଲା? ଏ ଗୁମାସ୍ତାମାନେ ଦରମା ପାଇଁ ପୋଷାଉଛନ୍ତି କାହିଁକି? ଏଇ ଆମ ବଂଶରେ ବ୍ରଜକିଶୋର ପ୍ରଥମ ଯିଏ IA ପାସ୍ କରି BA ପଢ଼ୁଛି, ବୃତ୍ତି ବି ପାଉଛି, ପଢ଼ୁ କେତେ ପଢ଼ିବ? ଏଣେ ପଛକେ ବହୁ ଲୁଚି ଲୁଚି କାନ୍ଦୁଥାଉ। କ'ଣ ହେଲା, ବହୁ କାନ୍ଦୁଛି? ହଁ, ଆଉ ଟିକେ ପୂର୍ବରୁ ଝରକା କୋଣରେ ଲୁଚି ଲୁଚି କାନ୍ଦୁଥିଲା। ନାଇଁ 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 ନାଇଁ, ଏଇଟା ଭଲ କଥା ନୁହେଁ। ଘରର ଲକ୍ଷ୍ମୀ କାନ୍ଦିଲେ ଅମଙ୍ଗଳ ହେବ। ୟାର ନିଶ୍ଚୟ କିଛି ଗୋଟେ ପ୍ରତିକାର କରିବାକୁ ପଡ଼ିବ। ହଁ, ମୁଁ ଯାହା କହିଛି ସବୁ କଥା ମନେ ରହିଛି ତ ଗୁଣ୍ଡୁଚି। ମା ସାନ୍ତାଳୀ, ଖାସ୍ ଏଇ କାମରେ ମୋତେ ବାବୁଙ୍କ ସାଙ୍ଗରେ କଟକ ପଠାଉଛ, ମୁଁ କ'ଣ ଭୁଲିଯିବି? ଆଜି ପର୍ଯ୍ୟନ୍ତ ଏ ଗୁଣ୍ଡିଚି ବାରିକକୁ ଯେଉଁ କାମରେ ପଠାଇଛ ସେ କାମରେ କେବେ ଖିଲାପ କରିଛି? କଥାରେ ଅଛି ପରା, ରାଜାଙ୍କ ମନ୍ତ୍ରୀ ହଟିଯାଇପାରେ, ହେଲେ ରାଜାଙ୍କ ବାରିକ ସେ କାମ ତୁଲେଇ ଦେବ। ହଉ ତୁ ଯା, ବାବୁ ଘୋଡ଼ା ଗାଡ଼ିରେ ବସିସାରିଲେଣି, ପୁଣି ବିରକ୍ତ ହେବେ। କ'ଣ ହେଲା? ପାନିଆଟା ଲାଗିଗଲା। ରୁହ ମୋ ବୋଉ ସାନ୍ତାଣୀ, ତମକୁ ଆଜି ଛାଡ଼ୁଛି କେତେକେ? ମା ସାନ୍ତାଣୀ କହିଛନ୍ତି ପରା, ବୋହୁକୁ ମୋର ଆଜି ଭଲ କିରି ସଜେଇ ଦେବୁ। ବାପା ସାନ୍ତେ ଘଡ଼ିଏ ରାତି ହେଲା ଘୋଡ଼ା ଗାଡ଼ି ନେଇ ବାହାରି ଗଲେଣି କଟକ, ଲଗାତାର 3 ଦିନ ଛୁଟି ଅଛି। ମା ସାନ୍ତାଣୀ କହିଛନ୍ତି ରାଣ ନିୟମ ପକେଇ ଯେମିତି ହଉ ପୁଅକୁ ଧରି ସଞ୍ଜ ସରିକି ଆସି ଘରେ ପହଞ୍ଚିବୁ, ଆଉ ତାପରେ ମୃଦୁ ପଦଧ୍ୱନି ଶୁଣି ଥରେ ଥରେ ଚମକି ଚମକି ଉଠେ ଚକିତରେ, ବସି ବସି ବୃଥା ଆକୁଳ ଅନ୍ତରେ ହେଉଥାଏ ଚିର ବେଦନା ଭାଗି। ମୃଦୁ ପଦଧ୍ୱନି ଶୁଣି ଥରେ ଥରେ ଚମକି ଚମକି ଉଠେ ଚକିତରେ, ବସି ବସି ବୃଥା ଆକୁଳ ଅନ୍ତରେ ହେଉଥାଏ ସଦା ବେଦନା ଭାଗି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହା ଏକ ଅନବଦ୍ୟ କବିତା। କବି ଏଠାରେ ତାଙ୍କ ବିରହୀ ପ୍ରେମିକର ପ୍ରିୟା ପାଇଁ ଥିବା ଆକୁଳ ଅପେକ୍ଷା କଥା ପରୀକ୍ଷା ମୁଣ୍ଡ ଉପରେ ଆସିବା ପାଇଁ ମନା କରୁଥିଲି, ବାପା ଜୋର କରି ନେଇ ଆସିଲେ। ତମେ କୁଆଡ଼େ ଲୁଚେଇ ଲୁଚେଇ କାନ୍ଦୁଛ? କିଏ କହୁଥିଲା? ମୁଁ ଆସିଲା ପରେ ମା ତା ଶୋଇବା ଘରକୁ ଡାକିକି ନେଇ କହୁଥିଲା, କେତେଥର ଆଖିରୁ ଲୁହ ପୋଛିବା ସେ ଦେଖିଛି। ଏମିତି କ'ଣ ଆଖିରୁ ଲୁହ ବାହାରେନି? କିଛି ଗୋଟେ ପଡ଼ିଗଲେ କି ଆଖିରେ ଧୂଆଁ ବାଜିଲେ? ବର୍ତ୍ତମାନ ତ କେଉଁଠି ଧୂଆଁ ନାହିଁ କି ଆଖିରେ କିଛି ପଡ଼ିବା କଥା ନୁହେଁ। ମୁଁ କାନ୍ଦୁଥିଲି ନା କ'ଣ? ତମେ କି ସୁନ୍ଦର ଆଜି ଜାଣିଲ। ସ୍ତ୍ରୀମାନେ ସ୍ୱାମୀମାନଙ୍କ କଥା ରଖନ୍ତି ନା? କହିକି ଦେଖ। ଆମର 3 ଦିନ ଛୁଟି ଅଛି, ବାପା ବୋଉ ବି ଜାଣିଛନ୍ତି ମୁଁ 3 ଦିନ ରହିବି ବୋଲି। ମୁଁ ବି ଜାଣିଛି, ମୁଁ କାଲି ଚାଲିଯିବି। ତମେ କିନ୍ତୁ କାନ୍ଦିବନି, ଦେଖ ଭଲ ଭାବରେ ପ୍ରସ୍ତୁତ ନହେଲେ
ପରୀକ୍ଷାରେ ଭଲ ହେବନି। ତମେ କ'ଣ ଚାହୁଁ ମୁଁ ପରୀକ୍ଷାରେ ଖରାପ କରେ? ରଜ ଆଗରୁ ପରୀକ୍ଷା ସରିଯିବ, ରଜ ବେଳକୁ ତମ ପାଖରେ, ଆଉ ତାପରେ ସବୁଦିନ ପାଇଁ ମୋ ପାଖରେ। ତମେ କେମିତି ଜାଣିଲ? ବାରେ ଜାଣିବିନି, ସେତେବେଳକୁ ତ ମୋ ହାତରେ ଆସମାନ ତାରା ଥିବ। ଆସମାନ ତାରା ସେ କ'ଣ? କହିବିନି, ଦେଖିଲେ ଜାଣିବ। ମଉସା ମଉସା ଓ ମଉସା, ପାଞ୍ଚ ଜଣ ପାଣି ଆଣିଛି, ପିଇ ଦିଅ, ଗରମ ଛାଡ଼ିଯିବ। ମଲା ଶୁଭୁନି କି? ମାସେ ହେଲା ଜ୍ୱର ଭୋଗି, ଏବେ ଉଠୁ ଉଠୁ ଫେର କାମରେ ଲାଗିଗଲେଣି। ଜ୍ୱର ଲେଉଥିବ ଯଦି ନା ମଉସା, ନିଅ ପିଇ ଦିଅ, ପିଇ ଦିଅ। ବାପା, ରଜ ଆଉ କେତେ ଦିନ ରହିଲା? ଦଶ ଦିନ। ତମେ ଯେମିତି କାମରେ ଲାଗିଛ, ଜ୍ୱର ଫେର ଲେଉଟିବ। ନା ନା, ମୋର ଆଉ ଜ୍ୱର ଲେଉଟିବନି, ରଜ ଆଗରୁ ଜ୍ୱର ଲେଉଟିଲେ ମୋର ଆଉ ଚଳିବନି। ତାହେଲେ ସେଇ ଗାଁ, ସେଇ ବିକ୍ରମପୁର, ସେତେଠୁ ପାଞ୍ଚ କୋଶ ବାଟ, ଗୋଟେ ଗୋଟେ ପାଦ ପକେଇ ଏଠି ସେଠି ଗଛ ମୂଳରେ ବସି ଚାଲିଗଲେ ବେଳ ରତ ରତ ସରିକି ମୁଁ ପହଞ୍ଚିଯିବି ରାତିରେ ବିକ୍ରମପୁର ଗାଁ ହାଟ ଚାଳିଆ ତଳେ ଶୋଇପଡ଼ିବି, ସାଙ୍ଗରେ ଗଣ୍ଡେ ଚୂଡ଼ା ନେଇଛି। ଆଣ, ମୋତେ ଦିଅ। କ'ଣ ତମର ସେ ଆସମାନ ତାର ଶଙ୍ଖା, ଏମିତିକା ଦେହ ନେଇ ତମେ ଯାଅନି। ଆଉ ତୋ ହାତରେ ଦେଇଦେବି? ଆରେ ଏତେ କଷ୍ଟ କରି ମନ ମୁନ ଚୈତନ୍ୟ ଲଗେଇ ମୁଁ ଏ ଆସମାନ ତାରା ଶଙ୍ଖା ଗଢ଼ିଛି କ'ଣ ତୋ ହାତରେ ପଠେଇବା ପାଇଁ? ତୋ ଆଖିରେ ମୁଁ କ'ଣ ତା ଆଖିକି ଦେଖିପାରିବି? କହିଲା କ'ଣ ନା, ମୋତେ ଦେଇଦିଅ, ମୋତେ ଦେଇଦିଅ, ମୁଁ ଯିବି, ମୁଁ ନେଇଯିବି। ମା, ମୁଁ ବୁଢ଼ା ପୁଅ ଆଇଛି। ମା ସାନ୍ତାଣୀ କାହାନ୍ତି? କିଏ ଆସିଛି, କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ? ଜୁହାର ମା ସାନ୍ତାଣୀ। କାହିଁକି ଆସିଛ ଏଠି, କ'ଣ କାମ ତମର? ଶଙ୍ଖା ତିଆରି କରି ରଜ ବେଳକୁ ଆସିବି ବୋଲି କହିଥିଲି ମା, ମୁଁ ମା ତା ବୁଢ଼ା ପୁଅକୁ କହିଥିଲା ଶଙ୍ଖା ଗଢ଼ିବା ପାଇଁ, ମାସେ କାଳ ରୋଗରେ ପଡ଼ିଲି, ବଳ ହଟିଲା ସିନା, ମନ ହଟିଲାନି, ରାତି ଦିନ ଲାଗି ମୁଁ ଶଙ୍ଖା ଗଢ଼ି ଆଣିଥିଲା। ହେ ଦେଖ, ହେ ଦେଖ ମା ସାନ୍ତାଣୀ, ଆସମାନ ତାରା ଶଙ୍ଖା। ମୋ ମା କାହାନ୍ତି ସାନ୍ତାଣୀ? ଏଇ ରୋଗା ଦେହରେ ମୁଁ ପାଞ୍ଚ କୋଶ ବାଟ ଚାଲି ଚାଲି ଆସିଛି, ଆଜି ପହିଲି ରଜରେ ମୁଁ ମାଆକୁ ହାତରେ ଶଙ୍ଖା ପିନ୍ଧେଇଦେବି। ନା, ଶଙ୍ଖା ଲୋଡ଼ା ନାହିଁ। କ'ଣ କହିଲ ମା, ଲୋଡ଼ା ନାହିଁ? ଏତେ ବାଟରୁ ଏକା ଏକା ଚାଲି ଚାଲି ଆସିଛି, ମୋତେ ଫେରେଇ ଦେବ? ଶଙ୍ଖା କେହି ନେବେନି। କାନ୍ଦୁଛ କାହିଁକି ମା? ଯେତେ ଥର ଆସିଛି ତମର ହସ ହସ ମୁହଁ ଦେଖିଛି,
ଓଇଲି ପରିଚାରି ସମସ୍ତଙ୍କ ମୁହଁରେ ଯେମିତି ହସ ଲିଭି ଯାଇଛି। କ'ଣ ହେଇଛି ମା? ଯାଅ। ହଉ, ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ଦେଖିବି। କେତେ ଦିନ ହେଲା ତାକୁ ଦେଖିନି। ଦେଖା ହେଇପାରିବନି। ଦେଖା ହେଇପାରିବନି? ଥରୁଟିଏ ମୋ ମାଆକୁ ମୁଁ ଦେଖିପାରିବିନି? ତମକୁ ନେହୁରା ହେଉଛି ମା, ଥରେ ଖାଲି ଥରେ ମୋ ମାଆକୁ ଆଖି ପୂରେଇ ଦେଖିବାକୁ ଦିଅ। ବଞ୍ଚିବି କି ମରିବି କିଛି ଠିକଣା ନାହିଁ ମା, ଏ ବୁଢ଼ାଟାକୁ ମନା କରନି। ଯା, ବୋହୁକୁ ଡାକିଦେ। ସବୁ